ବବି ତୋର ଭୁଲ କେବେ କରିବନି। ମୁଁ ଫେରିଲେ ତୁମର ଟାଇଟଲ୍ ବହୁତ କ୍ୟାଚି ଅଛି, ଫେରିଲେ ମୁଁ ତୁମର ଆଉ ସବୁ ବଡ଼ କଥା ହେଉଛି ଏହାର ପ୍ରଡ୍ୟୁସର୍ ହେଉଛନ୍ତି ବବି ମିଶ୍ର। ସେ ଫାର୍ଷ୍ଟ ଟାଇମ୍ ପ୍ରଡ୍ୟୁସର୍ ହେଇଛି, ସେ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ ଭେଟେରାନ୍ ଆର୍ଟିଷ୍ଟ। ତେଣୁ ମୋର ଆଶା ନିଶ୍ଚୟ ତା'ର ଯେଉଁ ଏତେ ବର୍ଷର ଏକ୍ସପିରିଏନ୍ସ ଅଛି ସେ ଭଲ କାହାଣୀ ନେଇ କରିଥିବ, କାହିଁକିନା ସେ ଯେଉଁ ରିମେକ୍ ଟ୍ରେଣ୍ଡ ଥିଲା ଦମନ ପରେ ସେ ଟ୍ରେଣ୍ଡ ଚେଞ୍ଜ ହେଇଛି। ବବି ଏତେବେଳେ ଭୁଲ କେବେ କରିବନି, ନିଶ୍ଚୟ ସେ ଭଲ ଷ୍ଟୋରି ନେଇ କରିଥିବ। ତେଣୁ ମୋର ଆଶା ରିଲିଜ୍ ପରେ ଜଣାପଡ଼ିବ। ଭଲ ଡାଇରେକ୍ଟର ନେଇଛି ସୁଧାକର ପ୍ରସନ୍ନ, ସେ ହେଉଛି ପିପୁଲ୍ସ ଡାଇରେକ୍ଟର, ଏବଂ ସମ୍ବିତ ନେଇଛି, ନୂଆ ଝିଅ ନେଇଛି, ନିଶ୍ଚୟ ଭଲ ହେବ ମୋର ଆଶା ଅଛି। ତେଣୁ ସିନିୟର ପ୍ରଡ୍ୟୁସର ହିସାବରେ ମୁଁ ବବି ମିଶ୍ରକୁ ୱେଲକମ୍ କରୁଛି, ବଟ୍ ମୋର ଆଶା ନିଶ୍ଚୟ ବବି ତା'ର ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ନିଶ୍ଚୟ ସେ ଦର୍ଶକମାନଙ୍କର ହୃଦୟକୁ ଛୁଇଁଲା ଭଳିଆ କାହାଣୀ ନେଇ କରିଥିବ।